ଆଜି ହେବ ମେକଅପ୍ ଚ୍ୟାଲେଞ୍ଜ। ବାବୁ ଆମର ମେକଅପ୍ ଦେବେ ମୋତେ। ଅନାଅ ମୋତେ। ଜାଣିଛ ନା କେମିତି କ'ଣ ମେକଅପ୍ ଦିଅନ୍ତି? ହଁ, ମୁଁ ଜାଣିଛି। ଆଗରୁ ମୁଁ କାମ କରୁଥିଲି ଲରିଆଲ ପ୍ୟାରିସ୍ ଏକାଡେମୀରେ ମୁଁ କାମ କରୁଥିଲି। ସେଠି ମୋର ଜଣେ ବନ୍ଧୁ ଥିଲେ, ତାଙ୍କ ନାଁ ହେଲା ଜାଭେଦ ହବିବି। ତାଙ୍କ ସହିତ ମୋର ଭଲ ସମ୍ପର୍କ ଅଛି। ସିଏ ଆମ ଘରକୁ ବି ଆସନ୍ତି ଚା ଫା ପିଇବା ପାଇଁ। ମୋତେ କିଛି ଶିଖେଇଥିଲେ ସେ, ତାଙ୍କର କେମିତି ମେକଅପ୍ ଫେକଅପ୍ କରାଯାଏ, ସେସବୁ ମତେ ମେକଅପ୍ ଶିଖେଇଥିଲେ। ନାଁ ଜାଣିଛ ନା? ନାଁ ଜାଣିଛ ନା? ହଁ, ଯୋଉଟା ସେସବୁ ଧରିଛ ସେଟା କ'ଣ କୁହନ୍ତି? ଏଟାଙ୍କୁ କୁହନ୍ତି ପଢ଼ନି, ପଢ଼ନି, କିଛି ପଢ଼ନି। ଏଟା ହେଉଛି ସବୁଠୁ ଗୋଟେ ହେଲା ଭଲ ପ୍ରଡକ୍ଟ। ଏଇ ପ୍ରଡକ୍ଟ ସାହାଯ୍ୟରେ ପ୍ରଡକ୍ଟ ରିଭ୍ୟୁ କରନି, ପ୍ରଡକ୍ଟ କ'ଣ କୁହନ୍ତି ସେଟା? ଆଚ୍ଛା, ଏଇ ପ୍ରଡକ୍ଟଟା ହଉଛି ଝିଅମାନଙ୍କର ଲଗେଇଲା ପରେ ଯେତେ କାଳି କୁତୁରି ବାନ୍ଦୁରି ଥାନ୍ତୁ, ସିଏ ପୁରା ଏକଦମ ହେଇଯିବ। କ'ଣ? ଐଶ୍ୱର୍ଯ୍ୟା ରାୟ। କ'ଣ କୁହନ୍ତି ସେଇଟା? ଏଟା କୁହନ୍ତି ଫାଉଣ୍ଡେସନ। ମାନେ ଘର ଯୋଉ ଉଠିଲା ବେଳକୁ ଯୋଉ ଫାଉଣ୍ଡେସନ, ସେଇଟା ଫାଉଣ୍ଡେସନ। ଆଉ ପୁଅମାନଙ୍କ ଭାଷାରେ କ'ଣ? ବିର୍ଲା ପୁଟି। बिरला वाल पुट्टी घर को बचाए बारिश, पपड़ी और धूप से। ଆଉ ଷ୍ଟାର୍ଟ କରିବା। Yes, will start. ଆଜି ଆମେ ଷ୍ଟାର୍ଟ କରିବା ଆମର ବହୁତ ବଡ଼ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ନାଁ ହେଲା ଚାଲ ମେକଅପ୍ କରିବା ସ୍ତ୍ରୀଙ୍କର। ହଉ, ସ୍ତ୍ରୀଙ୍କର ତ ମେକଅପ୍ ଦରକାର ନାହିଁ, ସ୍ତ୍ରୀଙ୍କର ତ ପ୍ଲାଷ୍ଟିକ ସର୍ଜରୀ ଦରକାର। ସେଟା କ'ଣ କ'ଣ ଦରକାର, ସେଟା ଏବେ ରିଭିଲ୍ କରିବାଟା ଠିକ୍ ନୁହେଁ। କାରଣ ମାର୍କେଟରେ ତାଙ୍କର ସେ କହୁଛନ୍ତି ଯେ ବହୁତ ତାଙ୍କର ଖ୍ୟାତି ସମ୍ପନ୍ନ ବହୁତ ଅଛି। ତେଣୁକରି ସେସବୁ ଆମେ ରିଭିଲ୍ ନ କରିକି ଏବେ ଆମ ସ୍ତ୍ରୀଙ୍କର ମେକଅପ୍ କରିବା। ଦେଖିବା ଆଜି ଗୋଟେ ସ୍ୱାମୀର ଅବସ୍ଥା କ'ଣ ହେଉଛି। ତାପରେ ଯଦି ମୋର ଭିଡ଼ିଓ ନ ଆସେ ଆଗକୁ, ଜାଣିବେ ଯେ ମୁଁ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛି। ଦୁନିଆରେ ଆଉ ନାହାନ୍ତି। ହଁ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କର। ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି ଆଉ।